ସବୁ ଆମର ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଯୋଗୁଁ ହିଁ ଆମେ ପାଇଲୁ ଏଇ ଟାଇମ୍ ରେଜଲ୍ଟ। ଏଇ ଟାଇମ୍ ସିନ୍ସ ଆପଣ ସମସ୍ତେ ଜାଣିଥିବେ ଆମ ଦୁଇଟା ଟର୍ମସ୍ରେ ଏକ୍ଜାମ୍ ହେଇଥିଲା ଆଣ୍ଡ ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ ପ୍ରିପେୟାର କରିବା ଆଉ ସିଲାବସ୍ ସରେଇକିନା ଏକ୍ଜାମ୍ ଦେବା। ପୁଣି ଆମେ ଅନଲାଇନ୍ ପଢ଼ିଥିଲୁ ଆଣ୍ଡ ଅଫ୍ଲାଇନ୍ ଏକ୍ଜାମ୍ ଦେଉଛୁ। 98.2 98 ଉପରେ ଏକ୍ସପେକ୍ଟ କରୁଥିଲି, 98.2 ପାଇଲି। ଆଜ୍ଞା 95 ପ୍ଲସ୍ ଆମର ଆସିଛି 96.8। ତ ମୁଁ ସ୍କୁଲକୁ ବହୁତ ଥ୍ୟାଙ୍କ ୟୁ କହିବି, ବିକଜ୍ ତାଙ୍କର ଯେ ପ୍ରି ବୋର୍ଡ ସେମାନେ କରେଇଲେ ଲାଷ୍ଟ 3 ମନ୍ଥସ୍ରେ, ଏତେ ସିରିୟସ୍ଲି ପଢ଼େଇଲେ ଆମକୁ, ସିରିୟସ୍ କଲେ ଷ୍ଟଡି ପାଇଁ, କାହିଁକି ଆମେ ଅନଲାଇନ୍ ମୋଡ଼୍ରେ ଏତେ ଏଫିସିଏଣ୍ଟ ଥିଲୁ। ତ ମୋ ନାଁ ଅଙ୍କର ମହାପାତ୍ର, ମୋର ଏଥର 96.8% ଆସିଛି। ମୁଁ ବେଶୀ ଏକ୍ସପେକ୍ଟ କରୁଥିଲି ବଟ୍ ଖୁସି ଅଛି ମୋ ରେଜଲ୍ଟ ସାଙ୍ଗରେ। ଆମେ ନିଶ୍ଚୟ ବହୁତ କଠିନ ସମୟରେ କରୋନା ଇଣ୍ଡିଆକୁ ମାନେ ୱାର୍ଲଡକୁ ଆସିଲା ଆଣ୍ଡ CBSE ନିଶ୍ଚୟ ଆମ ସାଙ୍ଗରେ ଗୋଟେ ଏକ୍ସପେରିମେଣ୍ଟ କଲା ୱିଥ୍ 2 ଟର୍ମସ୍, 2ଟା ପେପର ଦେଲୁ ଆମେ ଆଣ୍ଡ ସବୁ ପିଲାମାନଙ୍କ ମନରେ ଗୋଟେ ଡର ମଧ୍ୟ ଥିଲା କି କାହାର କେତେ ପରସେଣ୍ଟେଜ୍ ନିଆଯିବ, କେମିତି ମ୍ୟାନେଜ୍ ହେବ ଆଣ୍ଡ ଆମେ ପୁରା ସମୟ ଅନଲାଇନ୍ ପଢ଼ିଛୁ, ତ ତା ମଧ୍ୟ ଡର ଥିଲା। ମୁଁ ମୋ ପେରେଣ୍ଟସ୍ମାନଙ୍କୁ ଟିଚର୍ସମାନଙ୍କୁ ବହୁତ ଥ୍ୟାଙ୍କ ୟୁ କହିବି, ବିକଜ୍ ଅନଲାଇନ୍ ଦ୍ୱାରା ଟିଚର୍ସମାନେ ବି ଜାଣିନଥିଲେ କେମିତି ପଢ଼େଇବୁ ପିଲାମାନଙ୍କୁ, କେମିତି ଆସାଇନମେଣ୍ଟ ଦେବୁ।